ମୁଁ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, CDMO ରାୟଗଡ଼ା। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ଆପଣମାନେ ଜାଣିଥିବେ ଗୋଟେ ଟୁଇଟ୍ ଆସିଛି, ଦୁଇ ଜଣଙ୍କର ପଜିଟିଭ୍ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ସେ ବିଷୟରେ ମୁଁ କ୍ଲାରିଫାଏ କରୁଛି। ନମ୍ବର ୱାନ୍, ଜଣେ 72 ଇୟର୍ସ ମେଲ୍ ରିଟାୟାର୍ଡ JK ଏମ୍ପ୍ଲୟି, ସେ ତାଙ୍କ ଆଡ୍ରେସ୍ ହେଉଛି କସ୍ତୁରୀ ଛକ ନିୟର OMP ଗ୍ରାଉଣ୍ଡ ରାୟଗଡ଼ା କଲେଜ। ସେ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ୟୁରିନାରୀ ପ୍ରୋବ୍ଲେମ୍, ଯେଉଁଥିପାଇଁ ସେ ଏଠୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, କୋରାପୁଟ ଦେଇକରି ସେ ପଳାଇଲେ ସମ୍ ହସ୍ପିଟାଲ ଭୁବନେଶ୍ୱର। ସେ ସେଠି ଟ୍ରିଟମେଣ୍ଟ ହେଲେ, ଟ୍ରିଟମେଣ୍ଟ ହେବା ଭିତରେ ତାଙ୍କର ପଜିଟିଭ ସବ୍ କଲେକ୍ସନ୍ ସେ ସମ୍ ହସ୍ପିଟାଲରୁ ହେଇଥିଲା। ସେଇ ଭଲ ଅଛନ୍ତି ବର୍ତ୍ତମାନ, ତାଙ୍କର ପଜିଟିଭ ଅଛି, କୋଭିଡ଼ ପଜିଟିଭ। ନମ୍ବର ଦୁଇ ନମ୍ବର କେସ୍ ଗୋଟେ, ଆପଣ ଆଉ ଦୁଇଟା ଭିତରୁ ଆଉ ଜଣଙ୍କର, ସେ ହେଉଛନ୍ତି 60 ଇୟର୍ସ ଫିମେଲ୍, ଗୌଡ଼ ଢେପାଗୁଡ଼ା ଗୁଡ଼ାରୀ ବ୍ଲକ। ସେ ତାଙ୍କର ଭାରି ସିଭିୟର କଣ୍ଡିସନ୍, ସେ ପୁରା ସଫ ମାନେ ମଲ୍ଟିପୁଲ ମାଇଲମା, ଯେଉଁଟାକି ଡ୍ରେଡେଡ଼ କ୍ୟାନ୍ସର, କ୍ୟାନ୍ସରରେ ଥିଲେ, ଭେରି ଲୋ କଣ୍ଡିସନ କ୍ୟାନ୍ସରରେ। ସେ ସେଠି ଆମର ଯାଇଥିଲେ ଏଠିକି ସେଇ ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲରେ ICU ଥାଇ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଇକରି ଭିତରେ ତାଙ୍କର ରେଜଲ୍ଟ ସ୍ୱାବ୍ କଲେକ୍ସନ୍ ହେଇଥିଲା, ମୁଁ ସେଟା ପଜିଟିଭ୍ ଆସିଛି। ସେ ଦୁଇଟାଯାକ ସ୍ୱାବ୍ ତାଙ୍କର ସବୁ ବାହାରେ ସେଇ ସମ୍ ହସ୍ପିଟାଲରେ କଲେକ୍ସନ୍ ହେଇଛି ଏବଂ ସେଇଠି ପଜିଟିଭ୍ ଆସିଛି। ତେଣୁ ଏ ଦୁଇ ଜଣଙ୍କର ଆମର ଆଜି ଆସିଛି, ଯେହେତୁ ରାୟଗଡ଼ା ଡିଷ୍ଟ୍ରିକ୍ଟର, ସେ ଦୁଇଟାଯାକ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଟୁଇଟ୍ ହେଇଛି।